খুব শীঘ্র রাজধানীরে দূর হব মুকুলা ড্রেন সমস্যা। ডিসেম্বর মাস ভিতরে সবু মুকুলা ড্রেনে স্লাব পড়িবাকু নির্দেশ রয়েছে। নূয়া সরকার আসবা পরে এই সমস্যাকু গুরুতর ভাবে নিয়া যাইছে বলে কইছন্তি নগর উন্নয়ন মন্ত্রী। বজেটরে 200 কোটি টাকা আগত হয়েছে সবু মুকুলা ড্রেন কভর হওয়াকু নির্দেশ হয়েছে। এনজিটি গাইডলাইন অনুসারে সবু মুখ্য ড্রেনকু কিভাবে করি হবনি, তেণু এহা চারিপটে ব্যারিকেটিংর ব্যবস্থা করিবাকু নির্দেশ হয়েছে। କୁକୁଡ଼ା ଡ୍ରେନ୍ ଆପଣ ଜାଣୁଥିବେ ଦୀର୍ଘ ଦିନର ସମସ୍ୟା ରହିଛି ବିଏମ୍ସିରେ ଏଇଟା, ଆଉ ସାରା ଓଡ଼ିଶା ପ୍ରଦେଶରେ ମଧ୍ୟ ଏ ସମସ୍ୟାଟା ଲାଗି ରହିଛି। ତେଣୁ ଆକୁ ଆମେ ଗୁରୁତ୍ୱର ସହିତ ଆମ ସରକାର ହେଲା ପରେ, ଆମେ ଦାୟିତ୍ୱ ନେଲା ପରେ ମୋହନ ମାଝୀଙ୍କ ସରକାର ଆ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି ଏବଂ ହେଲା ପରେ ପରେ ସଙ୍ଗେ ସଙ୍ଗେ 200 କୋଟି ଟଙ୍କା ମଧ୍ୟ ପ୍ରାବିଧାନ ରଖାହୋଇଛି ଏବଂ ସେଥିପାଇଁ ସବୁ ମୁକୁଳା ଡ୍ରେନ୍କୁ କଭର୍ କରିବା ଏବଂ ପ୍ରଖର ଜଳ କେମିତି ଯାତାୟାତ ହୋଇପାରିବ, ମାନେ ବ୍ଲକେଜ୍ କେଉଁଠି ନ ହେବ, ୱାଟର୍ ଲଗିଂ ନ ହେବ, ତା ପାଇଁ ମଧ୍ୟ ଗୁରୁତ୍ୱ ଦିଆହୋଇଛି ଏବଂ ଯେଉଁଗୁଡ଼ା କଭର୍ଡ଼ ଅଛି ଆଉ ଯେଉଁଗୁଡ଼ା କଭର୍ ହେଇନି ବାକି କିଛି ତାକୁ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଅଛି ଏବଂ ଯେଉଁ ମେନ୍ ଡ୍ରେନ୍ଗୁଡ଼ା ଏନ୍ଜିଟିର ଗାଇଡ଼ଲାଇନ୍ ହିସାବରେ ସେଗୁଡ଼ାକୁ କଭର୍ କରିହେବନି ଯେଉଁଗୁଡ଼ା, ତାକୁ ବ୍ୟାରିକେଟ୍ କରାହୋଇଛି ଏବଂ ବ୍ୟାରିକେଟ୍ ମଧ୍ୟ ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ଥିଲା ଏବଂ ତାକୁ ମଧ୍ୟ ସେମାନେ କରିଛନ୍ତି। ଆଉ ଯେଉଁ ବି କିଛି ଯଦି ବାକି ରହିଥିବ ତାକୁ ଆମେ ରିଭ୍ୟୁ କଲା ପରେ ଆମେ ଦେଖିବା ଏବଂ ତାକୁ ମଧ୍ୟ ତୁରନ୍ତ ବ୍ୟାରିକେଟିଂ। ଏବେ ତ୍ୱରାନ୍ୱିତ ଗତିରେ ସ୍ଲାବ୍ ପଡ଼ିବାର ଚାଲିଛି, ଆପଣମାନେ ଖବର ବି ନେଉଥିବେ, ତେଣୁ ପଡ଼ୁଛି ଆଉ ଯେଉଁ ବାକି ରହିଛି ତାକୁ ବି କାମ ଚାଲିଛି, ସେ ବନ୍ଦ ନାହିଁ, କାମ ଚାଲିଛି ଏବଂ କୁହାହୋଇଛି ଯେତେ ଜଲ୍ଦି ହୋଇପାରିବ, ଯେହେତୁ ଏଇନା ବର୍ଷା ହେଉଛି, ରେନି ସିଜନ୍ ହେଉଛି, ଟାଇମ୍ ଲାଗୁଛି, ରେନି ସିଜନ୍ ସରୁ ମାସେ ଭିତରେ ତାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବେ। ଡିସେମ୍ବର ସୁଦ୍ଧା ସମସ୍ତ ଇଏ ପଡ଼ିଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।